ରାକ୍ଷୀରେ ମୁଁ ଯାଇଥିଲି ବଡ଼ ଭାଇ ଆଉ ସାନ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ତ ବଡ଼ ଭାଇଙ୍କ ସ୍ତ୍ରୀ ମାନେ ମୋ ବଡ଼ ଭାଉଜ ଯାଇଥିଲେ ତାଙ୍କ ବାପାଙ୍କ ଘରକୁ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କ ଗଛରେ ହେଇଥିଲା ବହୁତ ସାରା କରମଙ୍ଗା। ଭାଉଜ ନେଇ ଆସିଥିଲେ ତ ମୋତେ ଦେଇ ଦେଇଥିଲେ କିଛି କରମଙ୍ଗା। ମୁଁ କ'ଣ କଲି, ଯାଉଛି ଆଜି କରମଙ୍ଗା ଖଟାଟିଏ ବନେଇବି, ସାଙ୍ଗମାନଙ୍କ ସହିତ ସେୟାର କରିବି। କରମଙ୍ଗାକୁ ପ୍ରଥମେ ତାର ଶିର ଗୁଡ଼ିକ କାଟି ନେଇ ଛୋଟ ଛୋଟ ଖଣ୍ଡରେ କାଟିନେଲି। ବର୍ତ୍ତମାନ କରେଇରେ ଅଳ୍ପ ତେଲ ସହିତ ପଞ୍ଚ ଫୁଟଣକୁ ଦେଇ କରମଙ୍ଗାକୁ ହାଲକା ଭାଜି ନେଲା ପରେ ଅଳ୍ପ ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ ଓ ଟିକିଏ ହଳଦୀ ଗୁଣ୍ଡ ଦେଇ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ କରମଙ୍ଗାଟି ଆମର ସିଝିଗଲା ପରେ ସେଥିରେ କିଛି କୋରା ନଡ଼ିଆକୁ ଦେଇ ଗୋଳେଇ ନେଲି ଓ ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଆପଣ ଯେତିକି ମିଠା ଖାଇବେ। ତ ଟିକିଏ ସମୟ ପାଇଁ ଗୋଳେଇ ନେଲା ପରେ ଅଳ୍ପ ତେଲରେ ଟିକିଏ ଛେଚା ଅଦା ସହିତ ଭୃସଙ୍ଗା ପତ୍ର ଓ ଟିକିଏ ଲଙ୍କା ଗୁଣ୍ଡକୁ ଦେଇ କରମଙ୍ଗାକୁ ଛୁଙ୍କି ଦେଲି। ପ୍ରସ୍ତୁତ ହେଇଯାଇଥିଲା ମୋର କରମଙ୍ଗା ଖଟା। ଖାଇବା ପାଇଁ ତ ବହୁତ ହି ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣ ବି ବନାନ୍ତୁ। ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍